ଆପଣ ଯଦି ସାତମୁଖୀ ରୁଦ୍ରାକ୍ଷ ପିନ୍ଧିଥାନ୍ତି ଶନି 7.5 ମହାଦଶା ଚାଲୁଥିବା ସମୟରେ, ତେବେ ଆପଣ ଭୁଲିଯିବେ କି ଆପଣ କେଉଁ 7.5 ଅଥବା କୌଣସି ମହାଦଶା ଆପଣଙ୍କର ଚାଲୁଅଛି। କାରଣ ଏହି ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କର ନେଗେଟିଭିଟିକୁ ଅବଜର୍ଭ କରିଥାଏ। ଆଉ ଆପଣଙ୍କ ମନରେ ଯେଉଁ ନେଗେଟିଭ୍ ଥଟ୍ ଏହି ସମୟରେ ଆସିଥାଏ ସେଟା ସମ୍ପୂର୍ଣ୍ଣ ରୂପେ ଆସିବା ବନ୍ଦ କରିଥାଏ। ଏହି ପିରିୟଡ଼ରେ ଆପଣଙ୍କ ମନରେ ଏସବୁକୁ ନେଇ କିଛି ଭୟ ଆଉ ଆସିନଥାଏ। ସେଥିପାଇଁ ଏହି ସମୟରେ ଆପଣ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଈଶ୍ୱର ମଙ୍ଗଳ କରିବେ। ଜୟ ଭୋଲେନାଥ, ଜୟ ଜଗନ୍ନାଥ।